ଆମେ 2 ଦିନ ହେବ କ୍ଲାସ୍ଟା କଣ୍ଟିନ୍ୟୁ କରିପାରିନଥିଲେ କୌଣସି କାରଣବଶତଃ। ତ ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ତାହେଲେ ଦଶମ ଶ୍ରେଣୀର ମାଧ୍ୟମିକ ବ୍ୟାକରଣର ପ୍ରଥମ ଅଧ୍ୟାୟ ପଢ଼ିବା। ତାହେଲେ ଆମେ ବ୍ୟାକରଣ କାହିଁକି ପଢ଼ୁ ପିଲାମାନେ, ଏକଥା ତ ତୁମେ ନିହାତି ଜାଣିଥିବ। ବିନା ବ୍ୟାକରଣରେ ଆମେ କଥାବାର୍ତ୍ତା କରିପାରିବା ନାହିଁ ନା ଆମ କଥା କାହାକୁ ଭଲ ଲାଗିବ ନାହିଁ। ସେ ପାଇଁ ଆମେ ବ୍ୟାକରଣ ପଢ଼ିଥାଉ। ତାହେଲେ ଚାଲ ଆମେ ଦେଖିବା ଆମର ପ୍ରଥମ ଅଧ୍ୟାୟ କ'ଣ ଅଛି। ତାହେଲେ ଆମର ପ୍ରଥମ ଅଧ୍ୟାୟ ଅଛି ବାକ୍ୟ ବିଚାର। ଚାଲ ଦେଖିନେବା। ତାହେଲେ ଦେଖ ପିଲାମାନେ, କ୍ଲାସ୍ 8ର ଅଷ୍ଟମ ଶ୍ରେଣୀର ଓଡ଼ିଆ ବ୍ୟାକରଣରେ ଆମର ଅଛି ପ୍ରଥମେ ବାକ୍ୟ ବିଚାର। ତାହେଲେ ପିଲାମାନେ, ଗୋଟେ କଥା ଜାଣିଥିବ, ଏବେ ତ ସବୁ ପିଲା ପ୍ରାୟ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିଲେଣି। ସେଠୁ ପ୍ରଥମ ଶ୍ରେଣୀରୁ ସେମାନେ ବ୍ୟାକରଣ ପଢ଼ିଲେଣି। ଆମ ବେଳେ ତ ଆମେ 10ଥରେ ପଢ଼ୁଥିଲୁ ନା 8 କ୍ଲାସ୍ରୁ ଷ୍ଟାର୍ଟ କରୁଥିଲୁ। ଏବେ କିନ୍ତୁ ପିଲାମାନେ ପ୍ରଥମ ଶ୍ରେଣୀରୁ ପଢ଼ିଲେଣି। ତ ସେ ସବୁ ପିଲାମାନଙ୍କର ବ୍ୟାକରଣ ଉପରେ କିଛି କିଛି ନଲେଜ୍ ବି ଥିବ, ମୁଁ ଜାଣିଛି। ତାହେଲେ ବାକ୍ୟ ବିଚାର, ମୁଁ ସବୁବେଳେ କହିଛି, କୌଣସି ବିଷୟ ପଢ଼ିବା ପୂର୍ବରୁ ଆମେ ସେ ବିଷୟର ନାଁର ତାତ୍ପର୍ଯ୍ୟ ବୁଝିବା ଦରକାର। ତାହେଲେ ବାକ୍ୟକୁ ନେଇ କିଛି ବିଚାର କରାଯାଇଛି। ବାକ୍ୟ କ'ଣ ତ ତୁମେ ଜାଣିଥିବ। କ'ଣ? କିଛି ଅକ୍ଷରକୁ ନେଇ କିଛି ଶବ୍ଦ, କିଛି ଶବ୍ଦକୁ ନେଇ ଗୋଟେ ବାକ୍ୟ। ତାହେଲେ ବାକ୍ୟ ଆମେ କାହାକୁ କହୁ କହୁ ତାକୁ ପ୍ରଥମେ ଆମେ ଜାଣିବା। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ତାହେଲେ ସେ କହୁଛି, ଏକ ବା ଏକାଧିକ ପଦ ମିଳିତ ହେବା ପରେ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଗୋଟିଏ ପଦ ହଉ କିମ୍ବା ଦୁଇଟି ପଦ ହଉ କିମ୍ବା ତିନୋଟି ହଉ, ଚାରୋଟି ହଉ, ପାଞ୍ଚଟି ହଉ, ଏକରୁ ଅଧିକ, ଏକାଧିକ ଏକାଧିକ ପଦ ମିଳିତ ହୋଇ, ଏକ ବା ଏକାଧିକ ପଦ ମିଳିତ ହେବା ପରେ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ। ପିଲାମାନେ, ତୁମକୁ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି, ଦେଖ। ମୁଁ ଲେଖିବି, ଏ ରାମ କୋଳି ଖାଉଛି। ହେଲା? ତାହେଲେ ଦେଖ, ରାମ ଗୋଟେ ଶବ୍ଦ ବା ପଦ, ଆମେ ତାକୁ କହିପାରିବା। ରାମ ଗୋଟେ ଶବ୍ଦ, କୋଳି ଗୋଟେ ଶବ୍ଦ, ଖାଉଛି ବି ଗୋଟେ ଶବ୍ଦ। ତାହେଲେ ଆମ ପାଖରେ ଯଦି ରାମ ଗୋଟେ ଶବ୍ଦ ହୁଏ, କୋଳି ଓ ଖାଉଛି ଦୁଇ, ତିନୋଟି ତିନୋଟି ଶବ୍ଦକୁ ନେଇ ଆମେ କ'ଣ କରୁଛେ? ଗୋଟେ ବାକ୍ୟ କମ୍ପ୍ଲିଟ୍ କରିଛେ। ତାହେଲେ ସେ ସେଇଆ କହୁଛି, ଏକ ହେଉ କିମ୍ବା ଏକରୁ ଅଧିକ ହେଉ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଯେତୋଟି ବି ପଦ ବା ଶବ୍ଦ ଥାଉ, ଏକ ବା ଏକାଧିକ ପଦ ବା ଶବ୍ଦରେ ତାହେଲେ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ। ତାହେଲେ ଆମେ ଯେମିତି ଗୋଟିଏ ଜିନିଷ ଜାଣିଲେ, ଏକରୁ ଅଧିକ ପଦ ମିଳିତ ହେବା ପରେ, ଖାଲି ସେତିକି ନୁହେଁ, କ'ଣ ନା ଏ ତିନୋଟି ଶବ୍ଦ ମିଶିଯିବା ପରେ ଗୋଟେ ଆମକୁ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ହୋଇପାରୁଛି କି ନାହିଁ? ରାମ କୋଳି ଖାଉଛି କହିଲେ ତୁମେ ବୁଝିପାରୁଛ, ମୁଁ ବି ବୁଝିପାରୁଛି। ତେଣୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ବାକ୍ୟ। ତେଣୁ ଏହାକୁ ବାକ୍ୟ ବୋଲି କୁହାଯିବ। ଯଦି ମନର ଭାବ ପ୍ରକାଶ ନ ହେଉଥିବ, ତମେ ଲେଖିବ ରାମ, ଲେଖିବ ରାମ ଗଲା ନାହିଁ, ମୁଁ ଯଦି ଲେଖିବି ତାହେଲେ ରାମ ଗଲା ନାହିଁ ବୁଲି। ଇଏ ତ ଛାଡ଼, ଏଇଟା ଆମେ ଶୁଦ୍ଧ ବାକ୍ୟ କହିବାନି। ମୁଁ ଆଉ ଗୋଟେ କଥା ଲେଖୁଛି, ମିତା ଫଳଟିକୁ, ମୁଁ ଏତିକି ଲେଖିବି। ହେଲା? ତ ମିତା ଫଳଟିକୁ ମୁଁ ଲେଖିଲେ, ଏଠି ବି ଏକରୁ ଅଧିକ ବାକ୍ୟ ଅଛି। ତମେ କହିବ ମନେ ମନେ ଯେ ମ୍ୟାଡ଼ାମ୍, ଆପଣ ତ କହିଲେ ଏକରୁ ଅଧିକ ପଦ ଥିଲେ ବାକ୍ୟ କୁହାଯାଏ, ତାହେଲେ ଏଠି ତ ଏକରୁ ଅଧିକ ପଦ ଅଛି, ତାହେଲେ ଆକୁ ବାକ୍ୟ କାହିଁକି କୁହାଯିବନି? ତାହେଲେ ଭଲସେ ମନେ ରଖିବ, ଏକରୁ ଅଧିକ ପଦ ଥିବ କିନ୍ତୁ ଆମ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ବୁଝି ହେଉଥିବ। ଅର୍ଥ ମିତା ଫଳଟିକୁ, ତମେ କିଛି ଚାହୁଁଛି, ସେ କିଛି ଚାହୁଁଛି କହିବାକୁ, ତୁମେ କିଛି ଚାହୁଁଛ ଶୁଣିବାକୁ, ତାହେଲେ ଏଇ ବାକ୍ୟଟି ଅସମ୍ପୂର୍ଣ୍ଣ ଅଛି। ମିତା ଫଳଟିକୁ ଖାଇଦେଲା, ତାପରେ କହିଲା, ତମେ ବୁଝିପାରିଲ ଯେ ଝିଅଟି କହୁଛି କ'ଣ ନା ମିତା ଫଳଟିକୁ ଖାଇଦେଲା। ତମେ ବୁଝିପାରିଲ, ସିଏ ବି ଠିକ୍ ଭାବରେ କହିଲା। ତାହେଲେ ଆମେ ଆକୁ କହିଲେ କ'ଣ? ଗୋଟେ ବାକ୍ୟ ବୋଲି କହିଲେ। ତାହେଲେ ପିଲାମାନେ, ଏବେ ବୁଝିପାରିଥିବ ନିହାତି, ମୁଁ ଆଶା କରୁଛି, ଯେ ବାକ୍ୟ କାହାକୁ କୁହାଯାଏ ନା ଏକ ବା ଏକାଧିକ ପଦ ମିଳିତ ହୋଇ କେବଳ ନୁହେଁ, ମିଳିତ ହେବା ପରେ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ଆମେ ବାକ୍ୟ କହିଥାଉ। ତାହେଲେ ପଢ଼ି ନେବା କିଛି ଟିପ୍ପଣୀ। ସେ କହୁଛି, ଦେଖ, ପ୍ରଥମେ ଗୋଟେ ପଦ୍ୟ ଅଛି, କେତେ ସୁନ୍ଦର ପଦ୍ୟଟି। କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତାହେଲେ ତୁମେ ଆଗରୁ ପିଲାମାନେ ବହିରେ ପଢ଼ିଥିବ ଲୋକବାଣୀ କି କ'ଣ, ଲୋକବାଣୀ, ରୂଢ଼ି, ହେଲା, ସେଭଳି କିଛି ପଢ଼ିଥିବ ତମେ। ଲୋକମାନେ କୁହନ୍ତି ଘର ବୁଡ଼ି ପାଣି ଆଣ୍ଠିଏ, ହେଲା, ବାଘ ସାଙ୍ଗରେ ମିରିଗ ନାଟ, ହେଲା, ବସି ଖାଇଲେ ନଈବାଲି ସରେ। ଏଇଭଳି ବିଭିନ୍ନ ଲୋକବାଣୀ ସବୁ ଲୋକମାନଙ୍କ ମୁହଁରୁ ଶୁଣିଥିବ, ସେ ପୁଣି ଆଗକାଳିଆ ଲୋକମାନଙ୍କ ପାଖରୁ। ତାହେଲେ ସେମିତି ଗୋଟେ ପଦ ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତାହେଲେ କହି ଜାଣିଲେ କଥା ସୁନ୍ଦର, ଯଦି ଆମେ ଗୋଟେ କଥାକୁ ସଜାଡ଼ିକି ସୁନ୍ଦର ଭାବରେ କହିବା, ତାହେଲେ ସେ ଆମକୁ ବହୁତ ଭଲ ଲାଗିବ। ମୁଁ କାଲି, କିଛି ଲୋକ ଅଛନ୍ତି ଦେଖିବ କହୁଥିବେ, ମୁଁ କାଲି ଯାଇନଥିଲି, ମୁଁ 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 କାଲି କଟକ ଯାଇନଥିଲି। ସିଏ ଗୋଟେ କେମିତି ଶୁଭିବ? ହେଲା, ମୁଁ କାଲି କଟକ ଯାଇନି କି ମୁଁ କାଲି କଟକ ଯାଇଥିଲିନି, ମୁଁ କାଲି ଫଳ ଖାଇଥିଲିନି, ଇଏ ତୁମକୁ କ'ଣ ଭଲ ଲାଗୁଛି ପିଲାମାନେ? କ'ଣ? ମୁଁ କାଲି ଫଳ ଖାଇନାହିଁ, ମୁଁ କଟକ ଯାଇନାହିଁ। ସେମିତି କହି ଜାଣିଲେ କଥା ସୁନ୍ଦର। ଆମେ ଯେତେ ସୁନ୍ଦର ମଜାରେ କହିବା, ତାହେଲେ ଆମ ଶ୍ରୁତି ମଧୁର, ଆମ କାନକୁ ସେତେ ଭଲ ଶୁଭିବ। ତାହେଲେ ପିଲାମାନେ, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତୁମେମାନେ ସବୁ ବହୁତ ସୁନ୍ଦର ସୁନ୍ଦର ମାନେ ଚୁଟିରେ କ'ଣ ଚୁଟିକି ସଜାଡ଼ିକିରି ବାନ୍ଧୁଛ ନା ନାହିଁ? ଯଦି ତୁମେ ବାନ୍ଧି ଜାଣିଥିବ, ଚୁଟି କ'ଣ ସୁନ୍ଦର ଲାଗିବ। କିନ୍ତୁ ତୁମେ ଯଦି ବାନ୍ଧି ନ ଜାଣିଥିବ, ଯେତେ ବଡ଼ ଲମ୍ବା ଚୁଟି ରଖିଲେ ବି ମେଳଖା ଭଳି ରହିବ। ତାହେଲେ ଇଏ ଗୋଟେ ଲୋକବାଣୀ ଅଛି, ତାର ବାକ୍ୟ ଦେଇଛି କ'ଣ? ବାନ୍ଧିବା ଜଣାଥିଲେ ମଥା ଯେମିତି ସୁନ୍ଦର ଦିଶେ, କହିବା ଜଣାଥିଲେ କଥା ସେମିତି ସୁନ୍ଦର ଲାଗେ। ସାଧାରଣତଃ କଥାଟିକୁ କହି ଜାଣିଲେ ଖୁବ୍ ସୁନ୍ଦର ଜଣାଯାଏ। ମନୋଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଏ। ଏଥିପାଇଁ କେତୋଟି ଅଥବା ସ୍ଥଳ ବିଶେଷର ଅନେକ ଶବ୍ଦ ଆମେ ବ୍ୟବହାର କରୁ। ପୁଣି ଶବ୍ଦକୁ ଶବ୍ଦ ଖଞ୍ଜା ଖଞ୍ଜି କରି କଥାବାର୍ତ୍ତା କରୁ। ଏହା ଫଳରେ କହିବା ବା ଭାବ ପ୍ରକାଶ କରିବା ସହଜ ହୁଏ। ବର୍ତ୍ତମାନ ଦେଖାଯାଉ। ତାହେଲେ ଚାଲ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଖ, ପ୍ରଥମେ ଏକ୍ଜାମ୍ପଲ୍ ଅଛି, ଅରୁଣ କାଲି, ଖ ନମ୍ବରରେ ଅଛି, ଗଛରେ ଚଢ଼ି, ଗ ନମ୍ବରରେ ଅଛି, ଆମ୍ବ ତୋଳିଥିଲା। ତ ପିଲାମାନେ, ଯଦି ମୁଁ ତୁମକୁ ପଚାରିବି କି କିଛି ଜିନିଷ କହିବି, ଅରୁଣ କାଲି, ତାପରେ ତୁମେ କହିବ ମୋତେ କ'ଣ, ମ୍ୟାଡ଼ାମ୍, ଅରୁଣ କାଲି କ'ଣ କରୁଥିଲା? ଖେଳୁଥିଲା ନା ବୁଲୁଥିଲା ନା ଖାଉଥିଲା ନା ନାଚୁଥିଲା? ତାହେଲେ ମୋ କଥାଟି ସରି ନାହିଁ ବୋଲି ତୁମେ ମୋତେ ବାରମ୍ବାର କୋଶ୍ଚିନ୍ ପଚାରିବ। ତେଣୁ ସେ କଥାଟି ସମ୍ପୂର୍ଣ୍ଣ ନୁହେଁ। ତାପରେ ମୁଁ ଯଦି ତୁମକୁ କହିବି, ପିଲାମାନେ, ଅରୁଣ କାଲି ଗଛରେ ଚଢ଼ି, ତାପରେ ବି ତୁମେ ମୋତେ ପ୍ରଶ୍ନ ପଚାରିବ, ମ୍ୟାଡ଼ାମ୍, ଅରୁଣ କାଲି ଗଛରେ ଚଢ଼ି କ'ଣ କରୁଥିଲା? ଖେଳୁଥିଲା ନା ବସି ଚଢ଼େଇ ଗଣୁଥିଲା ନା ପତ୍ର ଗଣୁଥିଲା ନା ଫଳ ତୋଳୁଥିଲା ନା କ'ଣ କରୁଥିଲା? ତାପରେ ମୁଁ ଯଦି କହିବି ଆମ୍ବ ତୋଳୁଥିଲା, ଏଇଟା କ'ଣ ଭଲ ହେବ କି? କେବେ ବି ଭଲ ହେବନି। ମୁଁ ଯଦି ତୁମକୁ କହିବି ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳୁଥିଲା, ତାହେଲେ ତୁମେ ମୋତେ ଆଉ କିଛି ପ୍ରଶ୍ନ ପଚାରିବ କି? ପଚାରିବ ନାହିଁ। କାରଣ ବାକ୍ୟଟି ଏକରୁ ଅଧିକ ପଦ ଥାଇକିରି ଆମ ମନର ଭାବନାକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଅଛି। ତେଣୁ ଏହାକୁ ଆମେ ବାକ୍ୟ ବୋଲି କହିବା। ଯଦି ଖାଲି ଅରୁଣ କାଲି ଥିବ, ଏହା ବାକ୍ୟ ନୁହେଁ ବୋଲି କହିବା। ତ ଏବେ ଗୋଟେ ଦେଖିବା। ଏଇ ପଦ ଗୁଡ଼ିକ ବାକ୍ୟରେ ଗୋଟିଏ ଗୋଟିଏ ଏକକ ଏକାଠି ମିଶିଛନ୍ତି। ତେଣୁ ଅରୁଣ, କାଲି ଇତ୍ୟାଦି ଗୋଟିଏ ଗୋଟେ ପଦ। ଅରୁଣ ଗୋଟେ ପଦ, କାଲି ଗୋଟେ ପଦ, ଗଛରେ ଗୋଟେ ପଦ, ଚଢ଼ି ଗୋଟେ ପଦ, ଆମ୍ବ ଗୋଟେ ପଦ, ତୋଳିଥିଲା ଗୋଟେ ପଦ। 1, 2, 3, 4, 5, 6, ଛଅଟା ପଦକୁ ନେଇ ଗୋଟେ ବାକ୍ୟ ହୋଇଛି। ତାହେଲେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ମନେ ରଖିବ, ଗୋଟିଏ ବା ଗୋଟିଏରୁ ଅଧିକ ପଦ ମିଳିତ ହେବା ପରେ ବାକ୍ୟ ତିଆରି ହୁଏନି। ଯଦି ଗୋଟିଏ ବା ଗୋଟିଏରୁ ଅଧିକ ପଦ ମିଳିତ ହେବା ପରେ ମନର ଭାବକୁ ପୂର୍ଣ୍ଣ ରୂପରେ ପ୍ରକାଶ କରିବ, ତାହେଲେ ତାହାକୁ ବାକ୍ୟ ବୋଲି କୁହାଯାଏ।